ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। 60 ଆବାସ ଘର ମଧ୍ୟରୁ ଏକାଧିକ ଅଧପନ୍ତରିଆ। ଘର ନିର୍ମାଣ ପାଇଁ ଟଙ୍କା ନେଇ ଧରାଛୁଆଁ ଦେଉନି ଠିକାଦାର। ଅଭିଯୋଗ କଲେ ହିତାଧିକାରୀଙ୍କୁ ଥାନା କଚେରୀର ଧମକ ଦେଉଛନ୍ତି ପୂର୍ବତନ କର୍ପୋରେଟର। କଟକ ଶିଖରପୁର ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ହିତାଧିକାରୀ ସିଧାସଳଖ ପୂର୍ବତନ କର୍ପୋରେଟର ପ୍ରଳୟା ବେଉରିଆଙ୍କୁ ଦାୟୀ କରିଛନ୍ତି। ପ୍ରଳୟା କହିବାରୁ ସାଗର ନାମକ ଠିକାଦାରଙ୍କୁ କାମ ଦିଆଯାଇଥିଲା, ତେବେ କାମ ସମ୍ପୂର୍ଣ୍ଣ ନ କରି ଠିକାଦାର ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଥିବା ଅଭିଯୋଗ ହୋଇଛି। ଆବା ଦଶନା ଘର 2 ମାସ ଯାକ 3 ମାସ ଯାକ ମୋ ଘରକୁ ଠଉଲା। ମୁଁ କହିଲି ସେ ମୋ ଘର ଯେମିତି ଅଛି ସେମିତି ଆଉ ମୋ ପାଖରେ ଟଙ୍କାଟା ନାହିଁ, ମୁଁ ଖଟିକିରି ଆଣିଲେ ମୋ ପିଲା ଛୁଆଙ୍କୁ ପୋଷୁଛି, ଆଉ ତମେ ଭାଇନା ମୁଁ ତମେ ହାତ ଦେବନି କି ଗୋଡ଼ ଦେବନି, ଘର ହବ ତମେ ଦେଖିବ ନା। ତ କଣ୍ଟ୍ରାକ୍ଟ ସାଗର ନା ସେ ତ ଚଢ଼େଇ ଦେଇଛି, ସେ ଖାଲି ଫୋନ୍ କରିବ ଆମ କତିକି, ଆମେ ଯାଇକି ସାଇନ୍ ମାରିଦେବୁ ଭୁଜି ଯିବୁ, ସେ ତାର ପଇସା ନେବ। ପଳେଇବ ବେରେ ଖାତା ନେଇଯାଇଛନ୍ତି, ବହି ନେଇଗଲେ ବୋଉଠାରୁ, ମୁଁ ସେଠୁ ଯାଇକିନି ବୋଉକୁ କହିଲି, ମୁଁ କହିଲି ଚାଲ ଯିବା ପଳେଇବ ବେରାକୁ କହିବା, ସେଇଠୁ ବୋଉକୁ ନେଇକିନି ଗଲୁ ଆମେ, ଯାଇକିନି ପଳେଇବ ବେରାକୁ କହିଲୁ, କହିଲା ଠାରୁ ସିଏ ସେଇଠୁ କହିଲେ ନା ତମେ ଯାହ ଥାନା କୋର୍ଟ କତିରେ ଆମକୁ ଦେଖେଇଲେ କଳା ତମେ କରିପାରିବ ନା, ମେଟା ଦେଇଦିଅ ଖାତାଟା ଦେଇଦିଅ, ମୁଁ ଆମେ କରିଦେବୁ ଖାତାଟା ନେଇକି। ତ ତାକୁ ଦେଇଦେଲା କଣ୍ଟ୍ରାକ୍ଟ, ସିଏ କ'ଣ କଲା ମୁଁ କହିଲି ଦେଉନା ନା, ତତେ କାହିଁ ଦେବୁ। ନିଜେ ଆବାସ ଯୋଜନାରେ ଘର ତିଆରି କରିଥିବା ହିତାଧିକାରୀଙ୍କୁ 2 ଲକ୍ଷରୁ ବାକି 40 ହଜାର ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ପ୍ରଳୟା। ସେ କେବଳ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ଚିହ୍ନଟ କରିଥିଲେ, ଠିକାଦାରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିବା ସହ ତଦନ୍ତ ଦାବି କରିଛନ୍ତି। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଛି। କୌଣସି ପ୍ରକାର ଆମର ଇନଭଲ୍ଭମେଣ୍ଟ ନାହିଁ, କାରଣ ଆମେ ଖାଲି ଯେତେବେଳେ ମାନେ ହିତାଧିକାରୀ ଆଲଟମେଣ୍ଟ ପାଏ ତାର ଚିହ୍ନଟ ପ୍ରକ୍ରିୟାରେ ଆମେ ଖାଲି ସହଯୋଗ କରୁ। ମୁରବୀ ଠାରୁ ଆରମ୍ଭ କରି ମୋର ବ୍ୟବହାର ଆଚରଣ ଉପରେ ଆପଣ ପୁଙ୍ଖାନୁପୁଙ୍ଖ ବୁଝିପାରିବେ ମୁଁ କେଉଁ ଭଳିଆ ନାରୀ, ଏଇଟା ମିଥ୍ୟା, ଆର କିଛି ସତ୍ୟାସତ୍ୟ ଯଦି ଅଛି ଆପଣଙ୍କ ମାଧ୍ୟମରେ ପ୍ରୁଫ ଆଣନ୍ତୁ। ତେବେ ଏହି ଆବାସ ଘର ନିର୍ମାଣରେ ଅନିୟମିତତା ଅଭିଯୋଗ ସିଏମ୍ସି ଓ ସ୍ଥାନୀୟ କର୍ପୋରେଟରଙ୍କ ଦାୟିତ୍ୱ ପ୍ରତି ପ୍ରଶ୍ନ ଉଠାଇଛି। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।